ଧ୍ୟାନ ଦେବେ, ଏ ଭିଡ଼ିଓଟି ଅନେକ ଲୋକଙ୍କୁ ପସନ୍ଦ ନ ଆସିପାରେ ଏବଂ ଖାସ କରିକି ଯେତେ ସବୁ ଉଚ୍ଚ ବ୍ୟକ୍ତି, ଉଚ୍ଚ ଜାତି ବିଶିଷ୍ଟ ବ୍ୟକ୍ତିମାନେ ରହିଲେ, ଉଦାହରଣ ସ୍ୱରୂପ ବ୍ରାହ୍ମଣ, କ୍ଷତ୍ରିୟ, ଏମାନଙ୍କୁ ଏଇ ଭିଡ଼ିଓଟି ବହୁତ ମାତ୍ରାରେ ମାନେ ମନକୁ ଆଘାତ ଦେବ, କଷ୍ଟ ଦେବ। ଦେଲେ ବି ମଧ୍ୟ ସତ୍ୟ, ଯେଉଁଟା ସତ୍ୟ ସେଇଟା ମୁଁ ସବୁବେଳେ କହିବି। ଆଉ ମୁଁ ନିଜେ ବି ଜଣେ ବ୍ରାହ୍ମଣ। ଆପଣ ଯଦି ମୁଁ ବ୍ରାହ୍ମଣ କି ନାହିଁ ତାର ଯଦି ଆପଣ ପରୀକ୍ଷା ବା ପ୍ରମାଣ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ଯୋଗାଯୋଗ କରିପାରିବେ। ତାହାକୁ ନେଇ ମୋର କୌଣସି ଡରିବାର ନାହିଁ। ତେବେ ଆସନ୍ତୁ ଭିଡ଼ିଓ ଉପରକୁ ଯିବା। ଦେଖନ୍ତୁ, ଏଇ ଯେଉଁ ଜାତି ରହିଲା, ବ୍ରାହ୍ମଣଠୁ ଆରମ୍ଭ କରିକି ଆପଣ ବାରିକ ପର୍ଯ୍ୟନ୍ତ ନିଅନ୍ତୁ, ଯାହା ବି ଜାତି ରହିଲା, ଏସବୁ ଜାତି ହେଉଛି ମନୁଷ୍ୟକୃତ ଜାତି। ଏଇ ଜାତି ବିଷୟରେ ଆପଣ ମୋତେ କୌଣସି ପ୍ରମାଣ ଦେଇପାରିବେନି। ଗୀତା, ଭାଗବତ, ବେଦ, ପୁରାଣ, ଉପନିଷଦ, ଯେଉଁ ଶାସ୍ତ୍ରୀୟ ପ୍ରମାଣ ଗୁଡ଼ିକ ରହିଛି ବା ସନାତନ ଧର୍ମର ଯେଉଁ ମୁଖ୍ୟ ଶାସ୍ତ୍ର ଯାହା ରହିଛି, ସେଇ ଶାସ୍ତ୍ରରେ ଏଇସବୁ ଜାତିର କୌଣସି ବି ପ୍ରମାଣ ନାହିଁ। ହଁ, ବେଦ, ଭାଗବତ, ଗୀତାରେ ଚାରି ବର୍ଣ୍ଣର ପ୍ରମାଣ ମିଳେ। ଭଗବାନ ନିଜେ କହିଛନ୍ତି ଚତୁର୍ବର୍ଣ୍ଣ ବିଷୟରେ, ନିଜେ ଭଗବାନ କହିଛନ୍ତି। କିନ୍ତୁ ଏଠି ମନେ ରଖନ୍ତୁ, ଭଗବାନ କହିଛନ୍ତି କର୍ମ ଅନୁସାରେ ଜାତି ବା ବର୍ଣ୍ଣ। ସେ କର୍ମକୁ ପ୍ରାଧାନ୍ୟ ଦେଇଛନ୍ତି ନା କି ସେ ଜାତିକୁ ମାନେ ପ୍ରାଧାନ୍ୟ ଦେଇଛନ୍ତି। ଯିଏ ଯେଉଁ କର୍ମ କରିବ, ସେଇ ଅନୁସାରେ ତାର ବର୍ଣ୍ଣ ନିଶ୍ଚିନ୍ତ କରାଯିବ। ଆଚ୍ଛା, ଏଇ ଯେଉଁ ଚାରି ବର୍ଣ୍ଣ ରହିଲା, ଇଏ ବର୍ଣ୍ଣକୁ ଆମେ ଧର୍ମ କହିବାନି। ଏ ବର୍ଣ୍ଣ ହେଉଛି ଗୋଟିଏ ବ୍ୟବସ୍ଥା। ଆମର ଏ ଯେଉଁ ସନାତନ ଧର୍ମ, ସଂସ୍କୃତି, ପରମ୍ପରା, ଆମର ଏଇ ଯେଉଁ ମନୁଷ୍ୟ ସମାଜ, ୟାକୁ କେମିତି ସୁଚିନ୍ତିତ ଭାବରେ ୟାକୁ ସୁଚାରୁ ରୂପେ ପ୍ରଚଳିତ କରାଯାଇପାରିବ, ଆମ ଭିତରେ ଯେମିତି ଭାଇ ଭାଇର ସମ୍ପର୍କ ରହିବ, ଭଲ ମନ୍ଦ ର ସମ ମାନେ ସମତୁଳ ରହିବ, ସବୁ ଜିନିଷରେ ସମାନତା ରହିବ ଏବଂ ସଠିକ କାର୍ଯ୍ୟ ସମସ୍ତେ ନିଜ ନିଜ କାର୍ଯ୍ୟକୁ ଆପଣେଇକି ନିଜ ନିଜ ଅନୁସାରେ ନିଜ ନିଜ କାର୍ଯ୍ୟକୁ ସେମାନେ ଭଲ ଭାବରେ ସମ୍ପାଦନ କରିବେ, ସେଥିପାଇଁ ଚାରି ବର୍ଣ୍ଣର ବ୍ୟବସ୍ଥା କରାଯାଇଥିଲା। ଇଏ ମନୁଷ୍ୟ କୃତ୍ୟ ଗୋଟିଏ ବ୍ୟବସ୍ଥା। ଚାରି ବର୍ଣ୍ଣ ହେଉଛି ଗୋଟିଏ ବ୍ୟବସ୍ଥା। ଚାରି ବର୍ଣ୍ଣ କେବେ ଧର୍ମ ନୁହେଁ ଯେ ଚାରି ବର୍ଣ୍ଣ ଯଦି ହଟିଯିବ ଧର୍ମ ଭାଙ୍ଗିଯିବ, କି ଚାରି ଧର୍ମକୁ, ସରି, ଚାରି ବର୍ଣ୍ଣ ଉପରେ ଆମର ସନାତନ ଧର୍ମ ଯେ ନିର୍ଭରଶୀଳ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଯଦି କାଲିକା ଡେଟ୍ରେ ଏଇ ଚାରି ବର୍ଣ୍ଣ ମିଶି ଯାଉଛି, ଗୋଟିଏ ହେଇଯାଉଛି ବା ଏ ଚାରି ବର୍ଣ୍ଣର କୌଣସି ଅସ୍ତିତ୍ୱ ରହୁନାହିଁ, ତାହେଲେ ବି ସନାତନ ଧର୍ମ ଅଛି ଆଉ ରହିବ। ସନାତନ ଧର୍ମ ଏତେ ଛୋଟ ଧର୍ମ ନୁହଁ ଯେ ସେଇ ଚାରୋଟି ବର୍ଣ୍ଣ ଉପରେ ନିର୍ଭରଶୀଳ ହେଇକି ଚାଲିବ। ଆପଣ ଏ କଥାକୁ ଟୋଟାଲି ଭାବରେ ମୁଣ୍ଡରୁ ପୋଛି ଦିଅନ୍ତୁ। ବର୍ଣ୍ଣ ଗୋଟିଏ ବ୍ୟବସ୍ଥା କରାଯାଇଥିଲା। ବ୍ରାହ୍ମଣ, ଶୂଦ୍ର, କ୍ଷତ୍ରିୟ, ଏଇସବୁ ଯେଉଁ ବୈଶ୍ୟ, ଏଇ ଯେଉଁ ଚାରୋଟି ବର୍ଣ୍ଣ, ଇଏ ବର୍ଣ୍ଣ ହେଉଛି ଗୋଟିଏ ବ୍ୟବସ୍ଥା। ଉଦାହରଣ ସ୍ୱରୂପ ବ୍ରାହ୍ମଣକୁ ଦିଆଯାଇଥିଲା ଜ୍ଞାନ, ପୂଜା ପାଠ, ଶିକ୍ଷା, ଏଇସବୁ ଭଲ ସଂସ୍କାର ଦେବା, ଇଏ ଦାୟିତ୍ୱଟା ହେଉଛି ବ୍ରାହ୍ମଣଙ୍କର। ସେଥିପାଇଁ ବ୍ରାହ୍ମଣ ହେଉଛି ଗୋଟିଏ ବର୍ଣ୍ଣ। ବ୍ରାହ୍ମଣକୁ ଏଇ କର୍ମଟି ମାନେ ବାଣ୍ଟି ଦିଆଯାଇଥିଲା। ଉଦାହରଣ ସ୍ୱରୂପ ଆପଣ କ୍ଷତ୍ରିୟକୁ ନିଅନ୍ତୁ। ଯେମିତି କ୍ଷତ୍ରିୟ ଜାତି ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଦିଆଯାଇଥିଲା ସମାଜର ସୁରକ୍ଷା ଉପରେ ଚିନ୍ତା କରିବା ଏବଂ ଭଲ ମନ୍ଦ ଜିନିଷ ଉପରେ ଚିନ୍ତା କରିବା, ଖାସ କରିକି ବ୍ୟବସାୟ ହେଉଛି ମାନେ ବୈଶ୍ୟଙ୍କୁ ବ୍ୟବସାୟ, ଚାଷ, ଏଇଭଳି ସବୁ ଜିନିଷ ବର୍ଣ୍ଣମାନଙ୍କୁ ବାଣ୍ଟି ଦିଆଯାଇଥିଲା। ତ ବର୍ଣ୍ଣଟା ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମଣିଷ ଦ୍ୱାରା ସୃଷ୍ଟି ହୋଇଥିବା ଗୋଟେ ବ୍ୟବସ୍ଥା। ବର୍ଣ୍ଣ ଧର୍ମ ନୁହେଁ ଯେ ଆପଣ ଯଦି ଆପଣ ଯେଉଁ ଭାବୁଛନ୍ତି ଯେ ଗୋଟେ ବ୍ରାହ୍ମଣ ଘର ପୁଅ ଯଦି ଗୋଟେ କ୍ଷତ୍ରିୟ ଘର ଝିଅକୁ ବାହା ହେଇଯିବ, କି ଗୋଟେ ବୈଶ୍ୟ କି ଗୋଟେ ଶୂଦ୍ର ଘର ଝିଅକୁ ଯଦି ବାହା ହେଇଯିବ, ତ ଆମ ଧର୍ମ କ୍ଷତି ହେଇଯିବ, ସେମିତି ଆଦୌ ହବନି। ମୁଁ କହିଲି ନା, ମାନେ ଏ ଯେଉଁ ଧର୍ମ ଏଇ ଚାରୋଟି ଯାକ ବର୍ଣ୍ଣ ଉପରେ ନିର୍ଭରଶୀଳ ନାହିଁ ଯେ ଯଦି କାଲିକା ସକାଳେ ଆମର ଏଇ ଚାରୋଟି ଧର୍ମ ଏକତ୍ରିତ ହେଇଯାଏ, ତାହେଲେ ଆମ ଧର୍ମଟି ନଷ୍ଟ ହେଇଯିବ ବା ଆମ ଧର୍ମ ଭାଙ୍ଗିଯିବ, ସେମିତି କିଛି ହବନି। ଇଏ ଗୋଟେ ବ୍ୟବସ୍ଥା ହେଇକି ଥିଲା। ବ୍ୟବସ୍ଥା କ'ଣ ହୁଏ ନା ସମୟ ଅନୁସାରେ, ପାରିପାର୍ଶ୍ୱିକ ପରିସ୍ଥିତି ଅନୁସାରେ, ସମାଜ ଅନୁସାରେ, ସମାଜରେ ବସବାସ କରୁଥିବା ବ୍ୟକ୍ତି ବିଶେଷଙ୍କ ଆଚରଣ, ଉଚ୍ଚାରଣ, ବ୍ୟବହାର ଏବଂ ଭବିଷ୍ୟତକୁ ଆଧାର କରିକି ସବୁ ବ୍ୟବସ୍ଥା ତିଆରି ହୋଇଥାଏ। ସେ ବ୍ୟବସ୍ଥାରେ ଆମେ ପରିବର୍ତ୍ତନ ମଧ୍ୟ କରିପାରିବା। କାଲି ଆମ ଘରେ ଗୋଟେ ଫ୍ୟାନ୍ ଥିଲା, ଆଜି ଲୋକ ସଂଖ୍ୟା ବଢ଼ିଲେ, ଆଜି ମାନେ ବହୁତ ଗରମ। ଆଗ କାଳରେ ସେତେ ଗରମ ହେଉନଥିଲା, ବର୍ତ୍ତମାନ ବହୁତ କାରଣବଶତଃ ଗରମ ହେଉଛି, ଯାହାଫଳରେ ଆଉ ଫ୍ୟାନ୍ଟେ କାମ ଦେଉନି। ତ ମୁଁ ବାଧ୍ୟ ହେଇକି ଗୋଟେ ଏସି କିଣିଲି। ମୁଁ ଏଠି କ'ଣ କଲି? ଆମ ଆପଣ ଯଦି କହିବେ ନାଇଁ, ଆମ ବ୍ୟବସ୍ଥାରେ ଥିଲା, ଆମେ ସେଇ ତାଳପତ୍ରରେ ତିଆରି ହେଇଥିବା ବିଞ୍ଚଣାକୁ ଆମେ ବୁଲେଇଥାନ୍ତେ, ସେଇଟା ଆମର ତ ଆମେ ପୂର୍ବରୁ ମୋ ଅଜା ହେରିକାଙ୍କ ସମୟରେ ମୁଁ ସେଇ ତାଳପତ୍ର ବିଞ୍ଚଣାକୁ ମୁଁ ଦେଖି ଆସିଛି। ତ ମୁଁ ଏବେ ଯଦି ଏସି ଆଣିଲି, ତା ମାନେ କ'ଣ ମୁଁ ଧର୍ମ ବିରୁଦ୍ଧରେ ପଳେଇଲି କି? ନାଇଁ, ସେତେବେଳେ ସମୟରେ ଏତେ ଗରମ ନଥିଲା, ତ ତାଳପତ୍ର ବିଞ୍ଚଣାଟା ମୋତେ ଠିକ୍ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯାହା ପରିସ୍ଥିତି, ମୁଁ ଯଦି ଏସିଟା ନ ଆଣୁଛି, ମୁଁ କାଲିକା ସକାଳେ ଗରମରେ ମରିଯିବି। ଆପଣ ଟିକେ ଚିନ୍ତା କରନ୍ତୁ। ଏଇ ଯେଉଁ ଜାତି ପ୍ରଥା, ଏ ଯେଉଁ ବ୍ରାହ୍ମଣଠୁ ବାରିକ ଯାଏ ମୁଁ ଉଦାହରଣ ନେଲି, ଖାସ କରିକି ଯେଉଁ ବାରିକ ନେଉଛି ତା ସେଥିପାଇଁ ଯେଉଁ ବାରିକ ଭାଇମାନେ ମୋତେ କିଛି ଭୁଲ ବୁଝିବେନି କି ମୋତେ କୌଣସି ପ୍ରକାର ଦୋଷ ଦେବେନି। ମୁଁ କେବଳ ଏଟାକୁ ଉଦାହରଣ ସ୍ୱରୂପ ନେଇଛି ଏବଂ ଆପଣମାନଙ୍କୁ କୌଣସି ପ୍ରକାର ମାନସିକ ଆଘାତ ଦେବା ପାଇଁ ମୁଁ ନେଇନାହିଁ। କେବଳ ଉଦାହରଣ ସ୍ୱରୂପ ମୁଁ ଏ ବାରିକ ଜାତି ନାଁଟି ନେଇଛି ବା ବ୍ରାହ୍ମଣ ଜାତି ନାଁଟି ନେଇଛି। ତ ଜାତିର କୌଣସି ବି ହେଇକି ପ୍ରମାଣ ମିଳୁନି। ଆପଣ କାହିଁକି ଜାତି ଜାତି ହେଇକି ଆମ ଧର୍ମ ସଂସ୍କୃତି ପରମ୍ପରା କାନ୍ଧରେ ବନ୍ଧୁକ ଥୋଇକି ଆପଣ ଜାତି ଜାତି ହେଇକି ନିଜର ସ୍ୱାର୍ଥ ପାଇଁ ଆପଣ ଯେଉଁ ଲଢ଼େଇ କରୁଛନ୍ତି, ଏଥିରେ ଆପଣଙ୍କୁ କ'ଣ ଫାଇଦା ହେଉଛି ନ ହେଉଛି ସେଇଟା ତ ଆପଣ ଜାଣୁଥିବେ, କିନ୍ତୁ ଏହାଦ୍ୱାରା ଆମ ଧର୍ମ ସଂସ୍କୃତି ପରମ୍ପରା ଯେ ନଷ୍ଟ ହେଉଛି, ୟାକୁ ଟିକେ ବୁଝନ୍ତୁ। ସେ ଜାତିବାଦ ଛାଡ଼ନ୍ତୁ, ସେ ହେଉଛି ଗୋଟେ ମନୁଷ୍ୟକୃତ। ଏଇ ଯେଉଁ ଚାରି ବର୍ଣ୍ଣର ମଧ୍ୟ ତିଆରି ହେଇଥିଲା, ଏଇ ଚାରି ବର୍ଣ୍ଣ ବି ହେଉଛି ଗୋଟିଏ ମାନେ ବ୍ୟବସ୍ଥା। ଏଇ ବ୍ୟବସ୍ଥା ବି ସେଇ ସମୟରେ ଏଇ ମନୁଷ୍ୟ ହିଁ କରିଥିଲେ। ଆପଣ ଯେଉଁ ମାନେ ମୋତେ କେହି ଯଦି ପ୍ରଶ୍ନ ପଚାରିବେ ଯେ ଶାସ୍ତ୍ରରେ ଲେଖା ହେଇଛି ବ୍ରାହ୍ମଣ ବିଷ୍ଣୁଙ୍କ ମୁଖରୁ ଜନ୍ମ ହେଲେ, ଶୂଦ୍ର ବିଷ୍ଣୁଙ୍କ ପାଦରୁ ଜନ୍ମ ହେଲେ, ଆପଣ ବହୁତ ପଛରେ ତାହେଲେ ରହିଯାଇଛନ୍ତି। ଆପଣ ଠିକ୍ ଶାସ୍ତ୍ର ଯେଉଁଟା ସେଇଟା ପଢ଼ି ନାହାନ୍ତି ବୋଧେ। ଆପଣ ଏ ଯେଉଁ କବିମାନଙ୍କ ଦ୍ୱାରା ଲେଖା ହେଇଥିବା ଭାଗବତ, ପୁରାଣ, ଗୀତା, ବେଦ ଇଏକୁ ବୋଧେ ଆପଣ ପଢ଼ିକି ଆପଣ ଭାବି ନେଉଛନ୍ତି ଆମ ଧର୍ମ ହେଉଛି ସେଇଆ। ଆପଣ ଭାବନ୍ତୁ, ଗୋଟେ ସନାତନ ଧର୍ମ, ଏତେ ବଡ଼ ଧର୍ମ, ଏତେ ଶ୍ରେଷ୍ଠ ଧର୍ମ, ଏତେ ବିଶ୍ୱର ମାନେ ସବୁଠାରୁ ପୁରାତନ ଧର୍ମ ଭାବରେ ସନାତନ ଧର୍ମ ହିଁ ପ୍ରମାଣ ଆସେ। ଏତେ ବଡ଼ ଧର୍ମ ଏଇ ଜାତିବାଦ ଉପରେ, ଏଇ ଚାରି ବର୍ଣ୍ଣ ଉପରେ ନିର୍ଭର କରିବ? ଏ ବର୍ଣ୍ଣଠୁ ଆମ ଧର୍ମ ବହୁ ଉପରେ। ନିଜର ଚିନ୍ତାଧାରାକୁ ବଦଳାନ୍ତୁ, ଜାତିବାଦକୁ ଆଉ ପ୍ରଶୟ ଦିଅନ୍ତୁନି। ଜାତି କିଛି ସେମିତି ଜାତିବାଦ ନାହିଁ। ଗୋଟିଏ ଜାତି ହେଉଛି ମାନେ ପୁରୁଷ, ଆଉ ଗୋଟିଏ ଜାତି ହେଉଛି ନାରୀ। ମୋ ମତରେ ଦୁଇଟା ମାନେ ଜାତି, ଗୋଟେ ପୁରୁଷ ଆଉ ଗୋଟେ ନାରୀ, ଆଉ କିଛି ଜାତି ନାହିଁ। ସମସ୍ତେ ଆମ ଦେହରେ ଯାହା ବ୍ଲଡ଼, ସମସ୍ତଙ୍କ ଦେହରେ ସେଇଆ ବ୍ଲଡ଼। ଆମେ ଯଦି ଆଜି କାଲିକା ସକାଳେ ଆମର କିଛି ହେଇଯାଉଛି, ଆମେ ଯଦି କାଲି ମେଡ଼ିକାଲ ଯାଉଛେ, ତ ମେଡ଼ିକାଲରେ ଆମର ଯେଉଁ ଡକ୍ଟର ଆମର ଟ୍ରିଟମେଣ୍ଟ କରୁଛି, ସେ ଡକ୍ଟର ତାର ଜାତି କ'ଣ ଆମେ କ'ଣ ଜାଣିଛେ ନା? ତାକୁ ଆମେ ପଚାରିକି ଆମେ ତାର ତା ଦ୍ୱାରା ଆମେ ଟ୍ରିଟମେଣ୍ଟ ହେଉଛେ ନା? ଆମେ ମେଡ଼ିକାଲ କର୍ତ୍ତୃପକ୍ଷକୁ ଆମେ କହୁଛେ ଯେ ନାଇଁ, ମୁଁ ଜଣେ ବ୍ରାହ୍ମଣ, ତ ମୋତେ କେବଳ ଜଣେ ବ୍ରାହ୍ମଣ ଡକ୍ଟର ହିଁ ଆସିକି ଟ୍ରିଟମେଣ୍ଟ କରିବ, ସେମିତି ଆମେ କହୁଛେ ନା? କହିପାରିବା? ଅସମ୍ଭବ, ସେମିତି ହେଇପାରିବନି। ଯଦି ଧରିନିଅ କାଲି ସକାଳେ ଆପଣଙ୍କର ମେଡ଼ିକାଲରେ କୌଣସି ବ୍ଲଡ଼ର ଆବଶ୍ୟକତା ପଡ଼ିଲା, ଆପଣ କ'ଣ ମାନେ ବ୍ଲଡ଼ଟା ସିନା ଆପଣ ଟେଷ୍ଟ କରିଦେବେ ସେଇଟା କେଉଁ ପଜିଟିଭ୍, ଆପଣଙ୍କୁ ସେଇଟା ମ୍ୟାଚ୍ କରୁଛି କି ନ କରୁଛି, କିନ୍ତୁ ଆପଣ ଜାତି କେମିତି ମ୍ୟାଚ୍ କରିବେ? କିନ୍ତୁ ଜୀବନ ବଞ୍ଚାଇବା ପାଇଁ ହେଲେ ଆପଣଙ୍କୁ ମାନେ ବ୍ଲଡ଼ଟା ନିହାତି ଆବଶ୍ୟକ। ଠିକ୍ ସେଇଭଳି ବଞ୍ଚିବାକୁ ହେଲେ ଆମକୁ ଭାଇଚାରା ଆବଶ୍ୟକ, ସମ୍ପର୍କ ଆବଶ୍ୟକ, ସମବେଦନା ଆବଶ୍ୟକ। ଏ ଜାତିବାଦକୁ ନେଇକି ଘୃଣା, ଘୃଣା, ତା ସହିତ ଯେଉଁ ସ୍ୱାର୍ଥପର ଭାବ, ନିଚ ଉଚ୍ଚ ଭାବ, ଇଏ ସବୁ ଆମକୁ ମାରିଦେବ। ଆମକୁ ତ ମାରିବ ମାରିବ, ଆମ ପିଲା ଛୁଆଙ୍କୁ ଆହୁରି ମାରିବ। ତା ସହିତ ଆଗାମୀ ଭବିଷ୍ୟତରେ ଆମ ଧର୍ମ ସଂସ୍କୃତି ପରମ୍ପରାକୁ ସମ୍ପୂର୍ଣ୍ଣ ଭାବରେ ନାଶ କରିଦେବ। ତାର ପ୍ରମାଣ ଆଜି ଆପଣ ଦେଖିପାରୁଥିବେ, ଧୀରେ ଧୀରେ ଆପଣଙ୍କୁ ଦେଖିବାକୁ ମିଳୁଥିବ ମଧ୍ୟ। ଦୟାକରିକି ଏସବୁଥିରୁ ନିବୃତ୍ତ ରୁହନ୍ତୁ। ଏ ଭିଡ଼ିଓ ବନେଇବାର ସେମିତି କୌଣସି ଖାସ୍ ଉଦ୍ଦେଶ୍ୟ ମୋର ନାହିଁ, କାହା ବିରୁଦ୍ଧରେ ମୋର କିଛି ଉଦ୍ଦେଶ୍ୟ ନାହିଁ। ଏଇଟା କେବଳ ଗୋଟେ ସଚେତନ ପାଇଁ ମୁଁ ଏ ଭିଡ଼ିଓଟି ବନେଇଛି। ଦୟାକରି କେହି ବି ୟାକୁ ବ୍ୟକ୍ତିଗତ ଦୃଷ୍ଟିରେ ନେବେନି କିମ୍ବା ମୋ ଉପରେ ବ୍ୟକ୍ତିଗତ ରାଗ ରଖିବେ ନାହିଁ। ଧନ୍ୟବାଦ।